ବର୍ତ୍ତମାନ ଏବେ ଆସିଯାଇଛି ଆଞ୍ଚଳିକ ପାଣିପାଗ ତରଫରୁ ଏକ ବଡ଼ ଖବର, ଯାହାକି ରାଜ୍ୟରେ ଆସନ୍ତା 9 ତାରିଖରୁ ହେବାକୁ ଯାଉଛି ପ୍ରବଳ ବର୍ଷା। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି ଏବଂ କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା ବର୍ତ୍ତମାନ ସମୟରେ ପାଗ କିପରି ରହିଛି ଗୋଟେ ଛୋଟିଆ କମେଣ୍ଟ କରି ଜଣାନ୍ତୁ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଶେଷଜ୍ଞ ଉମାଶଙ୍କର ଦାସ କହିଛନ୍ତି, ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ଆସୁନାହିଁ। ଅସ୍ୱାଭାବିକ ଭାବେ ତାପମାତ୍ରା ବଢ଼ିଛି। ଭୁବନେଶ୍ୱର ତାପମାତ୍ରା ସ୍ୱାଭାବିକ ଠାରୁ 4 ଡିଗ୍ରୀ ଅଧିକ ରହିଛି। ସମଗ୍ର ଉପକୂଳ ଓଡ଼ିଶାର ରାତ୍ରି ତାପମାତ୍ରା 20 ଡିଗ୍ରୀ ଉପରେ ରହିଛି। 10ରୁ ପାଗ ବଦଳିବାର ସମ୍ଭାବନା ଅଛି। ପରିବେଶ ଓ ଜଳବାୟୁ ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ପାଣିପାଗର ଅଚାନକ ଅସ୍ୱାଭାବିକ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ନାହିଁ, ମାଟି ପୁରା ଶୁଖିଲା। ଉତ୍ତର ପଶ୍ଚିମରୁ ପବନ ନାହିଁ, ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଆସୁଛି। ତେଣୁ ଦକ୍ଷିଣ ଓଡ଼ିଶାରେ ଉତ୍ତର ତୁଳନାରେ ଗରମ ଅଧିକ ଅନୁଭୂତ ହେଉଛି। ଆସନ୍ତା 9 ଓ 10ରେ ଗରମ କମିବା ସହ ପାଗ ବଦଳିବାର ସମ୍ଭାବନା ଅଛି। ଓଡ଼ିଶା ଓ ଆନ୍ଧ୍ର ଉପକୂଳ ସଂଲଗ୍ନ ବଙ୍ଗୋପସାଗରରେ ଗୁରୁଚାପ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ପବନ ବଢ଼ିବା ସହ ଜଳୀୟ ବାଷ୍ପରେ ଆସିବ, ପାଗ କୁହୁଡ଼ିଆ ରହିବ। ଉପକୂଳରେ ରାତି ତାପମାତ୍ରା ଯେତିକି ରହିବା କଥା ତାଠାରୁ 2ରୁ 5 ଡିଗ୍ରୀ ଅଧିକ ଅଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 7 ଡିଗ୍ରୀ ଯାଏଁ ଅଧିକ ଅଛି। ସ୍ଥିତି ଏମିତି ଯେ ଫେବୃଆରୀ ଆରମ୍ଭରୁ ହିଁ ଏସି ପଙ୍ଖା ବିନା ରହି ହେଉନି। ବାହାରେ ଖରାର ବାଧିଲାଣି, ଲାଗୁଛି ଯେମିତି ମାର୍ଚ୍ଚ ମାସ ଆସିଗଲା। ସାଧାରଣତଃ ଫେବୃଆରୀ ତୃତୀୟ ସପ୍ତାହରୁ ହିଁ ଗରମ ଧୀରେ ଧୀରେ ବଢ଼ିଥାଏ, ମାତ୍ର ଏଥର ପ୍ରଥମ ସପ୍ତାହରୁ ହିଁ ତାପମାତ୍ରା ବୃଦ୍ଧି କରିଛି। ପାଣିପାଗ ପୂର୍ବାନୁମାନ ହେଲା, ଆସନ୍ତା 10 ତାରିଖ ବେଳକୁ ପାଗ ବଦଳିବ। ପଶ୍ଚିମ ବାୟୁ ପ୍ରଭାବରେ ବର୍ଷା ହେବା, ଦିନ ତାପମାତ୍ରା କମିବ, ପାଗ କୋହଲା ବା କୁହୁଡ଼ିଆ ରହିପାରେ। ଏହା ସହ ଆସନ୍ତା 2 ଦିନ ପରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। ଚଳିତ ବର୍ଷ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ରେକର୍ଡ କରାଯାଇଛି। ଭବାନୀପାଟଣାରେ 35 ଓ ମାଲକାନଗିରି ଓ ପାରଳାଖେମୁଣ୍ଡି ପାରଦ 34 ଡିଗ୍ରୀ ଛୁଇଁଛି। ବାଲେଶ୍ୱର, ପାରାଦୀପ, ଗୋପାଳପୁର, ପୁରୀ, କୋରାପୁଟ, ଦାରିଙ୍ଗବାଡ଼ି, ଛତ୍ରପୁର, ଦେବଗଡ଼, ରାଉରକେଲା ଛାଡ଼ି ରାଜ୍ୟର ଅନ୍ୟ ସବୁ ଜିଲ୍ଲାରେ ପାରଦ 30 ଡିଗ୍ରୀ ଉପରେ ରହିଥିଲା। ପ୍ରତିଦିନ ଏହିପରି ପାଣିପାଗ ଉପରେ ସଠିକ୍ ଖବର ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ।